ନମସ୍କାର, ମୁଁ ଅଙ୍କିତା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଚିଲି ଛତୁର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ବନେଇବା ମଧ୍ୟ ବହୁତ ସହଜ। ତ ଏହାର ରେସିପି ଜାଣିବା ପାଇଁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚିଲି ଛତୁ ବନେଇବା ପାଇଁ ଛତୁକୁ ଭଲ ଭାବରେ ହଳଦୀ ପାଣିରେ ଧୋଇକି ସ୍କୋୟାର ସେପ୍ରେ କାଟିକି ନେଇଯାଇଛି। ପିଆଜକୁ ବି ସ୍କୋୟାର ସେପ୍ରେ କାଟିକି ନେଇଛି। କିଛି କ୍ୟାପ୍ସିକମ୍ ନେଇଛି, 2 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍ ଆଉ 4 ଟେବୁଲ୍ ସ୍ପୁନ୍ ମଇଦା। ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଚପ୍ କରି ନେଇଛି ଆଉ ଅଦା ଆଉ ରସୁଣକୁ ଛେଚିକି ନେଇଯାଇଛି। ଆପଣ ଚାହିଁଲେ ପେଷ୍ଟ ନେଇପାରିବେ। ଚାଲନ୍ତୁ, ଏବେ ପ୍ରୋସିଜର ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗୋଟେ ଏଇଠି ବାଉଲ୍ ନେଇଯାଇଛି ଆଉ ସେଥିରେ ଯେଉଁ ରଖିଥିଲି 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 4 ଟେବୁଲ୍ ସ୍ପୁନ୍ ମଇଦା, ସେଇଟାକୁ ପକାଇ ନେଉଛି। ତାପରେ ଆମେ ଅଦା ଆଉ ରସୁଣର ଛେଚାକୁ ଦେବା। ଆମେ ଏଠି ଅଦା ଆଉ ରସୁଣର ଛେଚାକୁ ପକାଇବା ଦ୍ୱାରା ସେଇଟା ଡାଇରେକ୍ଟଲି ଛତୁ ସହିତ କୋଟିଂ ହେଇଯାଇଥାଏ ଆଉ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଲି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ବି ପକାଇ ପାରିବେ। ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ମଧ୍ୟ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଚାଲନ୍ତୁ, ତାପରେ ଆମେ ପକାଇବା 1 ଟେବୁଲ୍ ସ୍ପୁନ୍ ସୋୟା ସସ୍। ଆମେ ଏଠି ସୋୟା ସସ୍ଟା ଏଇଥିପାଇଁ ପକାଉଛୁ, ଯେମିତିକି ତାର ବହୁତ ବଢ଼ିଆ କଲର୍ ଆସିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ସେଇଥିପାଇଁ କି। ତାପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ଗୋଟେ ଘୋଳ ବନେଇବା। ଘୋଳଟାକୁ ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା ବନେଇବାନି। ମୁଁ ଏଠି ଲୁଣ ପକାଇବାକୁ ଭୁଲି ଯାଇଥିଲି, ସେଇଥିପାଇଁ ମୁଁ ପଛରେ ଆବଶ୍ୟକ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆମେ ଏଠି ଯେଉଁ ଘୋଳଟା ବନେଇବା, ଆମେ ତାକୁ ବେଶୀ ପତଳା କିମ୍ବା ବେଶୀ ମୋଟା କରିବାନି। ଯଦି ଆମେ ଏଇଠି ବହୁତ ପତଳା କରନ୍ତି, ତାହେଲେ ଆର କୋଟିଂଟା ଛତୁ ଉପରେ ଭଲ ହେବନି। ଆପଣ ଯେତେବେଳେ ଘୋଳଟା ବନେଇବେ, ତା ଦେହରେ ଯେମିତି କିଛି ବିଣ୍ଡା ନ ରୁହେ, ସେଇ ହିସାବରେ ଦେଖିକି ବନେଇବେ। ଆପଣ ଚାହିଁଲେ ଏଠି ଛତୁଟାକୁ ଆ ଦେହରେ ଗୋଳେଇକି ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ଗୋଟେ ଗୋଟେ ଛତୁକୁ ଡିପ୍ କରିକି ହିଁ ଛାଣିବି, ତ ସେଇଥିପାଇଁ କି ମୁଁ ଏମିତି ହିଁ କରୁଛି। ତ ଚାଲନ୍ତୁ, ଆମେ ଏବେ ଦେଖିବା କେମିତି ତାର କନସିଷ୍ଟେନ୍ସି ରହୁଛି। ତ ଦେଖନ୍ତୁ, ଘୋଳର କନସିଷ୍ଟେନ୍ସିଟା ଏଇଭଳିଆ ହିଁ ରହିବ। ଆପଣ ଏଠୁ ବେଶୀ ଆଉ ପତଳା କରିବେନି। ଯଦି ଆପଣଙ୍କୁ ଏଇଠି ଘୋଳଟା ଟିକେ ପାଣିଆ ଲାଗୁଥାଏ, ତାହେଲେ ଆ ଦେହରେ ଆପଣ କର୍ଣ୍ଣଫ୍ଲୋର୍ ନହେଲେ ମଇଦା ଆଡ଼୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଛତୁଟାକୁ ଫ୍ରାଏ କରିବା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗୋଟେ ଛତୁକୁ ଘୋଳରେ ଡିପ୍ କରୁଛି ଆଉ ତାକୁ ତେଲରେ ପକାଉଛି। ଆପଣମାନେ ମଧ୍ୟ ଏଇଭଳିଆ କରିବେ। ଯଦି ଆପଣମାନେ ଏଇଭଳିଆ ନ କରନ୍ତି, ତାହେଲେ ଆପଣ ସବୁତକ ଛତୁକୁ ଏକାଥରକେ ସେଇ ବ୍ୟାଟରରେ ପକାଇଦେବେ, ତାପରେ ସେଇଟାକୁ ଗୋଳେଇକି ଏଇଥିରେ ପକାଇ ପାରିବେ। ତ ଚାଲନ୍ତୁ, ଏବେ ଆମେ ଛତୁକୁ ଏଇଭଳି ଭାବରେ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସେମ୍ ପ୍ରୋସିଜିଅରରେ ସବୁ ଛତୁକୁ ପକାଇ ନେଇଛି। ଆପଣମାନେ ଏଠି ମଝିରେ ମଝିରେ ଛତୁ ଗୁଡ଼ାକ ଟିକେ ଅଲଗା ଅଲଗା କରିନେଉଥିବେ, ନହେଲେ ଛତୁ ଗୁଡ଼ା ଗୋଟେ ସହିତ ଆଉ ଗୋଟେ ଲାଗିଯିବ, ତ ସେଇଟା ଏତେ ଭଲ ଲାଗିବନି। ଦେଖନ୍ତୁ, ଏବେ ଛତୁ ଗୁଡ଼ା ପୁରା ଭଲ ଭାବରେ ଫ୍ରାଏ ହେଇନି, ସେଇଥିପାଇଁ ଉପରେ ଟିକେ ଟିକେ ବବଲ୍ସ ଆସୁଛି। ତ ଯେତେବେଳେ ଏଇଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବ ଆଉ ପୁରା କ୍ରିସ୍ପି ହେଇଯିବ, ସେତେବେଳେ ଆମେ ଏଟାକୁ ତେଲରୁ କାଢ଼ି ନେବା। ତ ଚାଲନ୍ତୁ, ଏବେ ଏଟାକୁ ଫ୍ରାଏ ହେବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଛତୁଟା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଉପରଟା ତାର ପୁରା କ୍ରିସ୍ପି ହେଇଛି ଆଉ ଭିତରୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ, ଏବେ ଆମେ ତାର ଗ୍ରେଭି ବନେଇବା। ମୁଁ ଏବେ ଅଲଗା ଗୋଟେ କଢ଼େଇରେ କିଛି ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଚପ୍ କରିକି ରଖିଥିବା ରସୁଣକୁ ପକାଇ ନେଲି। ଆମେ ଯଦି କିଛି ବି ଚାଇନିଜ୍ ଡିଶ୍ ବନାନ୍ତି, ସେଥିରେ ଆମେ ରସୁଣ ବହୁତ ସାରା ପକାଇଲେ ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ରସୁଣ, କଞ୍ଚା ଲଙ୍କା ଆଉ ଅଦା ତାର ଫ୍ଲେଭରଟାକୁ ବହୁତ ହି ବଢ଼ାଇ ଦେଇଥାଏ। ତ ଚାଲନ୍ତୁ, ଏବେ ଆମେ ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଯେଉଁ ଚପ୍ କରିକି ରଖିଥିଲେ କଞ୍ଚା ଲଙ୍କା, ସେଇଟାକୁ ପକାଇ ନେବା। ଏଠି ଆମେ କଞ୍ଚା ଲଙ୍କାକୁ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଠି ଆମେ ସବୁ ବି ଯାହା ବି ଜିନିଷ ଭାଜୁଛେ, ସେଇଟା ଆମେ ପୁରା ହାଇ ଫ୍ଲେମ୍ରେ ଭାଜିବା। ତାପରେ ଆମେ ଏଥିରେ ଯେଉଁ ପିଆଜ ରଖିଥିଲେ, ସେଇଟାକୁ ପକାଇ ନେବା। ଆମେ ଏଠି ପିଆଜଟାକୁ ବି ହାଇ ଫ୍ଲେମ୍ରେ ଭାଜିବା। ଆପଣ ଏଠି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ସବୁ କରିବେ। ଦେଖନ୍ତୁ, ଏବେ ଏଠି ପିଆଜଟା ଭଲରେ ଭାଜି ହେଇଗଲାଣି। ତାପରେ ମୁଁ ସେଥିରେ କ୍ୟାପ୍ସିକମ୍ ପକାଇ ନେଲି। ଆମେ ଏଠି ପିଆଜକୁ ଏମିତି ଭାଜିବା, ଯେମିତିକି ସେଇଟା ଉପରୁ ଟିକେ ଭାଜି ଯାଇଥିବ ଆଉ ଭିତରୁ କ୍ରଞ୍ଚି ଥିବ। ସେମ୍ ପ୍ରୋସିଜରରେ ଆମେ କ୍ୟାପ୍ସିକମ୍କୁ ବି ଭାଜି ନେବା। ଏବେ ଆପଣମାନେ ଏଠି ଦେଖିପାରୁଥିବେ ଯେ ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଯେଉଁ ଆମେ ଛତୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ଟମାଟୋ ସସ୍ ପକାଇ ନେଲି। ଆପଣ ଆପଣଙ୍କ ହିସାବରେ ଟମାଟୋ ସସ୍ କମ୍ କିମ୍ବା ବେଶୀ କରିପାରିବେ। ଆଉ 1 ଟେବୁଲ୍ ସ୍ପୁନ୍ ସୋୟା ସସ୍ ପକାଇ ନେବା। ତାପରେ 1 table spoon red chilli sauce। ଆପଣ ଚାହିଁଲେ ଏଥିରେ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ, କିନ୍ତୁ ରେଡ୍ ଚିଲି ସସ୍ ନେଲେ ୟା ଦେହରେ ବହୁତ ବଢ଼ିଆ କଲର୍ ଆସିଥାଏ। ଚାଲନ୍ତୁ, ୟାକୁ ଭଲ ଭାବରେ ସବୁ ଗୋଳେଇ ନେବା। ଏବେ ଲାଷ୍ଟରେ ମୁଁ ଭିନେଗାର ପକାଇ ନେଲି। ମୁଁ ଭିନେଗାରଟାକୁ ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଇଥିପାଇଁ ମୁଁ ତାକୁ ଏବେ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଫାଇନାଲି ଆମର ଚିଲି ଛତୁ ବନିକି ରେଡ଼ି ହେଇଗଲା। ଆପଣମାନେ ଏଇଟାକୁ ଇଭିନିଂରେ ସ୍ନାକ୍ସ ହିସାବରେ, ନହେଲେ କିଛି ଚାଇନିଜ୍ ଡିଶ୍ର ସାଇଡ଼୍ ଡିଶ୍ ହିସାବରେ, ଯେମିତିକି ଚାଉମିନ୍ କି ଫ୍ରାଏଡ଼୍ ରାଇସ୍ରେ ସାଇଡ଼୍ରେ ବି ଖାଇପାରିବେ। ତ ଚାଲନ୍ତୁ, ଏଇଟାକୁ ଏବେ ସର୍ଭ କରିନେବା। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରି ଆପଣଙ୍କ ମତାମତ ଜଣାଇବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।